ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନଙ୍କୁ ଓଡ଼ିଆ ବୁକ୍ ଟୁବର୍ ଚ୍ୟାନେଲ୍କୁ ସ୍ୱାଗତ, ମୁଁ ସ୍ୱାଗତ କରୁଛି। ଆଜି ଆମେ ଗୋଦାବରୀଶ ମହାପାତ୍ରଙ୍କର ଗୋଟିଏ କ୍ଷୁଦ୍ରଗଳ୍ପ ଈଶ୍ୱରଙ୍କ ପାଖକୁ ଚିଠି ପଢ଼ିବା ପାଇଁ ଯାଉଛେ। ଈଶ୍ୱରଙ୍କ ପାଖକୁ ଚିଠି। ଏକଥା ଶୁଣି ତୁମେ ହୁଏତ ସତ କରିବ ନାହିଁ। ସତ କର ବା ନ କର, କଥାଟା ଯେ ସତ ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଦିନେ ଜମିଦାରୀ ତମାମ ଏହି କଥାଟି ସମସ୍ତଙ୍କ ମୁହଁରୁ ଶୁଣାଗଲା। ଯେ କହିଲା ସେ ହସିଲା, ଯେ ଶୁଣିଲା ସେ ହସିଲା। ଗଞ୍ଜାମ ଜିଲ୍ଲାର ଗୋଟିଏ ଜମିଦାର, ଅତି ବଡ଼ ନୁହେଁ କି ଅତି ସାନ ନୁହେଁ। ସେଇ ଜମିଦାରୀର ନାଁ ଶୁଣି ତୁମର କିଛି ଲାଭ ନାହିଁ, ନ ଶୁଣିଲେ କିଛି କ୍ଷତି ନାହିଁ ମଧ୍ୟ। ଧର ନାଁଟା ବଡ଼ଗଣ୍ଡ। ସେଇ ବଡ଼ଗଣ୍ଡ ଜମିଦାରୀ ଭିତରର ଗୋଟିଏ ଅତି ଗରିବ ଚାଷୀର କଥାଟିଏ। ଚାଷୀଟିଏ ଏତେ ଗରିବ ଯେ ତା କାହାଣୀ ଶୁଣିଲେ ଅନେକ ସମୟରେ କଳ୍ପନା ବୋଲି ମନେ ହେବ। ଦାଣ୍ଡରୁ ଆଣିଲେ ଖାଏ, ନ ଆଣିଲେ ଉପାସ ରହେ। ବର୍ଷ ସାରା ଖରା ବର୍ଷା କାକର ସହି ବିଲରେ ଲାଗେ, କିନ୍ତୁ ପେଟ ପୋଷି ପାରେ ନାହିଁ। ଆଦାୟର 15 ପଣରୁ ବେଶୀ ଯାଏ ସାହୁକାର ଓ ଜମିଦାରର ଭାଗକୁ। ଫସଲ ଆଦାୟ କରି ତା ପେଟ ପୂରେ ନାହିଁ, ପାଣି ପାଖରେ ରହି ତା ଶୋଷ ମେଣ୍ଟେ ନାହିଁ। ଦିନେ ସେ ବଡ଼ ସାହସ କରି ବିଚାରିଲା, ସମସ୍ତେ କହୁଛନ୍ତି ଈଶ୍ୱର ଅଛନ୍ତି, ଈଶ୍ୱର ଦେଉଛନ୍ତି, ଈଶ୍ୱର ନେଉଛନ୍ତି, ଡାକିଲେ ସେ ମଧ୍ୟ ଶୁଣୁଛନ୍ତି, କାହା କାହାକୁ ଦେଖା ମଧ୍ୟ ଦେଉଛନ୍ତି। ମୁଁ ତ ସେତେ ଭାଗ୍ୟବାନ ନୁହେଁ। ଆଚ୍ଛା, ତାଙ୍କ ପାଖରୁ ଖଣ୍ଡିଏ ଚିଠି ଲେଖେ। ଏହି ଭାବି ଦିନେ ସେ ଚିଠିଟିଏ ଲେଖିଲା। ପ୍ରିୟ ଈଶ୍ୱର, ଶୁଣିଛି ତୁମର ସବୁ ଅଛି। ତୁମେ ଟଙ୍କା ପଇସା କାରବାର ନ କରୁଥିଲେ ମଧ୍ୟ ତୁମେ ସୃଷ୍ଟି କରୁଛ। ସମସ୍ତଙ୍କୁ ତୁମେ ପାଳୁଛ ବୋଲି ଲୋକେ କୁହାକୁହି ହେଉଛନ୍ତି। ତୁମେ ଅନୁଗ୍ରହ କରି ଗଞ୍ଜାମ ଜିଲ୍ଲା ବଡ଼ଗଣ୍ଡ ଜମିଦାରୀ ଦିଗପାଣ୍ଡି ଡାକଘର ଠିକଣାରେ ମୋ ପାଖକୁ 100 ଟଙ୍କା ଚଞ୍ଚଳ ପଠେଇ ଦିଅ। ମୋତେ ଏ ଭୋକ ଉପାସରୁ ରକ୍ଷା କର। ଇତି ଆପଣଙ୍କର ଆଜ୍ଞାଧୀନ ଶୁକୁରିଆ ରାଉତ। ଶୁକୁରିଆ ଚିଠି ଖଣ୍ଡକ ଲେଖିସାରି ଦିଗଫାଣ୍ଡି ଡାକଘର ଦୁଆରେ ଯାଇ ପହଞ୍ଚିଲା। ସେଠାରେ ଡାକବାଲାକୁ ଦେଖି କହିଲା, ଏ ଚିଠିଟି ମୋର ନିଅ। ଈଶ୍ୱରଙ୍କର ପୂରା ଠିକଣା ମୋତେ ଜଣା ନାହିଁ। କିଏ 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 କହୁଛନ୍ତି ତାଙ୍କ ଠିକଣା ସ୍ୱର୍ଗ, ପୋଷ୍ଟ ଅଫିସ ସ୍ୱର୍ଗ, ଜିଲ୍ଲା ବୈକୁଣ୍ଠ। ତୁମେ ଠିକ୍ ଜାଣିଥିଲେ କୁହ। ଡାକବାଲା ନା, ତୁମେ ଜାଣିଥିବ। ଶୁକୁରିଆର ଏ କଥା ଜାଣି ଦିଗଫାଣ୍ଡିର ଡାକବାଲା ଟିକିଏ ହସିଲା। କହିଲା, ଆରେ ଓଲୁ, ଆମେ ଏ ଆଡ଼ର ଚିଠି କ'ଣ ଈଶ୍ୱରଙ୍କ ପାଖକୁ ଯାଏ? ତୁ ତାଙ୍କୁ ନିଜେ ଯାଇ କହ, ନହେଲେ ଆଉ କାହା ହାତରେ ପଠା। ଡାକରେ ଏ ଚିଠି ଯାଇପାରିବ ନାହିଁ। ଡାକବାଲା ମୁହଁରୁ ଏ କଥା ଶୁଣି ଶୁକୁରିଆ ଭାରି ରାଗିଯାଇ କହିଲା, ତୁମେ ତ ଭାରି ଜାଲିଆ ଲୋକ ଦେଖୁଛି। ତୁମେ କ'ଣ ରାଜାଘର ଦରମାଖିଆ ଚାକର କି? ଏ ଜମିଦାରୀ ଭିତରେ ତ କେହି ଭଲ ଲୋକ ନାହାନ୍ତି ବୋଲି ଚିଠି ମୁଁ ଖୋଦ ଈଶ୍ୱରଙ୍କ ପାଖକୁ ପଠାଉଛି। ଆଉ କହୁଛ କ'ଣ ନା କାହା ହାତରେ ପଠାଅ। ତୁମେ ବଡ଼ ଖରାପ ଲୋକ ବୁଝୁଛି। ବାହାରେ ଡାକବାଲା ଓ ଶୁକୁରିଆର ଏପରି କଥାବାର୍ତ୍ତା ଘର ଭିତରେ ଡାକ ମାଷ୍ଟର ବାବୁ ଶୁଣି ବାହାରକୁ ଆସିଲେ। ସେ ମନେ ମନେ ହସି ଡାକବାଲାକୁ ଠାରି ଆଡ଼େଇ ଦେଇ ଶୁକୁରିଆକୁ ଚାହିଁ କହିଲେ, ଆଚ୍ଛା ଶୁଣ ଶୁଣ, ସେ କିଛି ଜାଣେ ନାହିଁ। ମୁଁ ଠିକଣା ଲେଖିଦେବି, ତୁମ ଚିଠି ନିଶ୍ଚୟ ଈଶ୍ୱରଙ୍କ ପାଖକୁ ପଠାଯିବ। ଶୁକୁରିଆ ଖୁବ୍ ଖୁସି ହେଲା। ଡାକ ମାଷ୍ଟରଙ୍କୁ ଚାହିଁ ପଚାରିଲା, ଯିବ? ପଠେଇଦେବ? କ'ଣ ରେଜିଷ୍ଟ୍ରି କରିବ ନା ନା କୋରିଂରେ ପଠେଇବ? ଡାକ ମାଷ୍ଟର ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ରେଜିଷ୍ଟ୍ରି ହେବ। ରେଜିଷ୍ଟ୍ରି ନ କଲେ ତୁମ ଚିଠି କୁଆଡ଼େ ଭୁଲରେ ଯାଇପାରେ। ଦିଅ, ଚିଠି ଦିଅ। ଶୁକୁରିଆ ଆନନ୍ଦର ସୀମା ରହିଲା ନାହିଁ। ସେ ଚିଠିଟି ଡାକ ମାଷ୍ଟରଙ୍କ ହାତକୁ ବଢ଼େଇ ଦେଇ ପଚାରିଲା, ଆଚ୍ଛା, ଏଥିରେ କେତେ ପଇସା ଲାଗିବ? ଡାକ ମାଷ୍ଟର କହିଲେ, କେତେ ଲାଗିବ? ସ୍ୱର୍ଗ ତ ଏଠାକୁ ଅନେକ ବାଟ। ଏତେ ବାଟକୁ ଡାକ ଟିକେଟ ଅନେକ ଲାଗନ୍ତା। ମାତ୍ର ଈଶ୍ୱରଙ୍କ ପାଖକୁ ଯିବ ନା, ତାଙ୍କ ଚିଠିରେ ଟିକଟ ଲାଗିବ ନାହିଁ। ବିନା ଟିକେଟରେ ରେଜିଷ୍ଟ୍ରି ହୁଏ। ତେଣୁ ତୁମ ଚିଠିଟା ମାହାଳିଆ ଯିବ। ଶୁକୁରିଆ ଏକଥା ଶୁଣି ଭାରି ଖୁସି ହେଲା। ଡାକବାଲା ଆଡ଼କୁ ମୁହଁ ବୁଲାଇ ଟିକେ ଥଟ୍ଟା କରି ହସିଦେଲା। ତାପରେ ଡାକ ମାଷ୍ଟରଙ୍କୁ ଏକ ଦଣ୍ଡବତ ହୋଇ ଖୁସିରେ ଗୀତ ଗାଇ ଗାଇ ଗାଁକୁ ଫେରିଗଲା। ଦିଗଫାଣ୍ଡି ଡାକମାଷ୍ଟର ବାବୁଟି ଭାରି ବୁଦ୍ଧିଆ ଲୋକ। ସେ ଶୁକୁରିଆର ଚିଠି ଖଣ୍ଡକ ବଡ଼ଗଣ୍ଡ ରାଜାଙ୍କ ପାଖକୁ ପଠାଇଦେଲେ। ରାଜାଙ୍କ ଦରବାରରେ ଚିଠି ପଢ଼ାଗଲା। ସେଠାରେ ତାହା ଯେ ଶୁଣିଲେ ସେ ହସିଲେ। ବଡ଼ଗଣ୍ଡ ରାଜା ବଡ଼ ଅତ୍ୟାଚାରୀ ରାଜା। ଚାରିଆଡ଼େ ତାଙ୍କର ଦୁର୍ନାମ ଶୁଣାଯାଉଥିଲା। ସେଥିରୁ ସେ ରକ୍ଷା ପାଇବା ପାଇଁ ବାଟ ଖୋଜୁଥିଲେ। ଚିଠି ଶୁଣି କହିଲେ, ଲୋକଟା ଭାରି ସାଦାସିଧା, ସରଳ। ଆଚ୍ଛା, ତାକୁ ଆମ ଭଣ୍ଡାରରୁ କିଛି ଟଙ୍କା ଦେବା। ତାହା ହେଲେ ଆମ ବଡ଼ ଦୟାଳୁ ରାଜା ବୋଲି ଚାରିଆଡ଼େ ପ୍ରଚାର ହେବ। ଏହା କହି ସେ 100ଟି ଟଙ୍କା ମଞ୍ଜୁର କଲେ। ଏଥିରେ ମନ୍ତ୍ରୀ ଓ ପାଖ ଲୋକ ଆପତ୍ତି ଉଠାଇ କହିଲେ, 100 ଟଙ୍କା ବେଶୀ ହେଇଗଲା। ରାଜା ତହୁଁ 50 ମଞ୍ଜୁର କଲେ। ବିଚାରିଲେ, 100 ହେଉ ବା 50 ହେଉ, ଗରିବ ପ୍ରଜାଙ୍କର ହଠାତ୍ ପ୍ରିୟ ହେବା ପାଇଁ ଏ ଗୋଟିଏ ଭଲ ଉପାୟ। ଏହି ଘଟଣାର 7 ଦିନ ପରେ ବଡ଼ଗଣ୍ଡ ରାଜାଙ୍କ ପାଖେ ଆଉ ଖଣ୍ଡିଏ ଚିଠି ଆସି ପହଞ୍ଚିଲା। ସେହି ଚିଠି ଖଣ୍ଡକ ସେହି ଶୁକୁରିଆ ଈଶ୍ୱରଙ୍କ ପାଖକୁ ଲେଖିଥିଲା। ସେଥିରେ ଲେଖିଥିଲା, ପ୍ରିୟର ଈଶ୍ୱର! ତୁମେ ପଠାଇଥିବା ଟଙ୍କା ପାଇ ତୁମକୁ ଧନ୍ୟବାଦ ଦେଉଛି। ତୁମେ ମୋତେ ଏଣିକି କେବେ ସାହାଯ୍ୟ କଲେ ଟଙ୍କାଟା ସିଧା ସିଧା ମୋ ପାଖକୁ ପଠାଇବ। କାରଣ ଆମର ରାଜା ସବୁଥିରେ ଅଧେ ନିଜେ ରଖି ଅଧା ରଇତଙ୍କୁ ଦିଅନ୍ତି। ଆମ ବିଲରେ ଧାନ ହେଲେ ସେ ନିଅନ୍ତି ଅଧେ, ଆମେ ନେଉ ଅଧେ। ଅଧେ ନ ନେଇ ସେ କେବେହେଲେ ଛାଡ଼ନ୍ତି ନାହିଁ। ଆଜି ମୁଁ ଯେଉଁ 50 ଟଙ୍କା ପାଇଲି, ସେ ନିଶ୍ଚୟ ଅଧେ ରଖି ଏତକ ପଠାଇଛନ୍ତି। ଆରଥରକ ଟଙ୍କା ପଠାଇଲା ବେଳକୁ ତୁମେ ଟିକିଏ ତଦନ୍ତ କରି ବୁଝିବ, ଆମ ବଡ଼ଗଣ୍ଡ ଜମିଦାରର ପ୍ରଜାମାନେ ରାଜାଙ୍କୁ ଅଧାକୁ ଅଧା ଭାଗ ଦେଇ କି ଦୁଃଖରେ ଅଛନ୍ତି। ଟଙ୍କା ପଠାଇଲେ ନିଜ ଲୋକ ଦେଇ ଟଙ୍କା ପଠାଇବ ସିନା, ଏ ତାଲୁକକୁ କାହା ହାତରେ ହେଲେ ଟଙ୍କା ପଠାଇବ ନାହିଁ। ଏତିକିରେ ଗପର ପରିସମାପ୍ତି ହେଉଛି।